ମୋ ନାଁ ଜସ୍ନାରାଣୀ କିଶାନ। ମୁଁ ସୁନ୍ଦରଗଡ଼ ଜିଲ୍ଲାର କୈଡ଼ା ବ୍ଲକ ସାନିନପୁର ଗ୍ରାମରୁ ଆସିଛି। ଆମ ପରିବାରରେ ଆମେ 15 ଜଣ ସଦସ୍ୟ ଅଛୁ। ମୋ ପରିବାର ବହୁତ ବଡ଼ ପରିବାର, ମୁଁ ବହୁତ ବଡ଼ ପରିବାରରୁ ଆସିଛି। ଆମେ 5 ଭାଇ ଭଉଣୀ, ମୋର 4 ଜଣ ଭାଇ, ମୁଁ ତାଙ୍କର ଗେହ୍ଲା ଭଉଣୀ। ମୋ ଭାଇମାନେ କେହି ପାଠ ପଢ଼ିନାହାନ୍ତି, ଘରେ ଯେହେତୁ ଏତେ ଅଭାବ ଅନଟନ ଅଛି ସେଥିପାଇଁ ପଢ଼ିପାରିନାହାନ୍ତି। ଆମର ବହୁତ ଗରିବ ପରିବାର, ମୋ ବାପା ଚାଷ କରନ୍ତି। ଯେତେବେଳେ ଭଲ ମାନେ ପନିପରିବା ଚାଷ ହୁଏନି, ମରୁଡ଼ି ପଡ଼ିଯାଏ, ସେତେବେଳେ ଆମେ ବହୁତ ଅଭାବ ଅନଟନ ଫେସ୍ କରୁ, ଯେଉଁଟାକି ଆମ ପାଇଁ ବହୁତ ଦୁଃଖଦାୟକ। ଖାଇବାକୁ ବେଳେବେଳେ ମିଳେ ନାହିଁ। ମୁଁ 2ୟ କ୍ଲାସ୍ ଯେତେବେଳେ ଗାଁରେ ହଷ୍ଟେଲରେ ଗୋଟେ ରହିକି ପଢ଼ୁଥିଲି, ସେତେବେଳେ ସେଇଠି ଯେଉଁ ସାର୍ ଥିଲେ, ହେଡ଼ମାଷ୍ଟର ଯିଏ ଆମର ଥିଲେ, ତାଙ୍କ ପୁଅ ଏଠି ପଢ଼ୁଥିଲେ। ମୁଁ ତାଙ୍କ ଥ୍ରୋରୁ ଜାଣିଲି ଯେ କିସ୍ ବୋଲି ଗୋଟେ ଅନୁଷ୍ଠାନ ଅଛି, ଯେଉଁଠିକି ବହୁତ ଅଭାବ ଅନଟନ ଭିତରେ ରହିକି ପଢ଼ୁଥିବା ଆଦିବାସୀ ପିଲାମାନଙ୍କୁ ବହୁତ ଭଲ ଅପରଚୁନିଟି ଦିଆଯାଉଛି ବୋଲି। ସେଇଥିପାଇଁ ସେତେବେଳେ ସୁନ୍ଦରଗଡ଼ ପିଲାଙ୍କୁ ଦୋଳଗୋବିନ୍ଦ ବିଶ୍ୱାଳ ବୋଲି ସାର୍ ଆଣୁଥିଲେ, ସେ ବହୁତ ଭଲ ଲୋକ ଥିଲେ। ସେ ଆଣୁଥିଲେ, ମୁଁ ତାଙ୍କ ଥ୍ରୋରୁ କିସ୍କୁ 2010 ମସିହା ତୃତୀୟ ଶ୍ରେଣୀରେ ଆସିଛି। ଚତୁର୍ଥ ଶ୍ରେଣୀ ଯେତେବେଳେ ହେଲି, ସେତେବେଳେ ମୁଁ ନୂଆ ନୂଆ ଗୀତ କ୍ଲାସ୍ ଯାଉଥିଲି। ଗୀତ କ୍ଲାସ୍ ଗଲା ଭିତରେ ଜୟଲକ୍ଷ୍ମୀ ମିଶ୍ର ମ୍ୟାଡ଼ାମ୍ ବୋଲି ଜଣେ ଓଡ଼ିଶୀ ଡ୍ୟାନ୍ସର ଆସିଲେ। ମୁଁ ତାଙ୍କ ଡ୍ୟାନ୍ସ ଦେଖିକି ମୋତେ ବହୁତ ଖୁସି ଲାଗିଲା, ଆଉ ଆଗରୁ ବି ମୁଁ ଏମିତି ଓଡ଼ିଶୀ ଡ୍ୟାନ୍ସ କରିବି, ମୋତେ ବି ସମସ୍ତେ ଦେଖିବେ ବୋଲି ଏମିତି ମୋର ଆଶା ଥିଲା। ମୁଁ ତାଙ୍କଠାରେ ଡ୍ୟାନ୍ସ ଶିଖିବା ଆରମ୍ଭ କରିଦେଲି 2010 ମସିହାରୁ। ମୁଁ 6 ବର୍ଷ ତାଙ୍କ ପାଖରେ ଡ୍ୟାନ୍ସ ଶିଖିଛି, 9th କ୍ଲାସ୍ ପଢ଼ିବା ପର୍ଯ୍ୟନ୍ତ। ବ୍ଲୁ ଲାଇଟ୍ ଷ୍ଟୁଡ଼ିଓ ତରଫରୁ ଯେଉଁ ଡ୍ୟାନ୍ସ ଇଏ ହୋଇଥିଲା, ସେଥିରେ ମୁଁ ପଦ୍ମାବତୀ ସ୍କଲାରସିପ୍ ପାଇଥିଲି 50,000 ଟଙ୍କା। ଆଉ ତା ବ୍ୟତୀତ ଆମ କିସ୍ରେ ଯେତେବେଳେ ଡ୍ୟାନ୍ସ ଏମିତି ବାହାରୁ ଫରେନ୍ କଣ୍ଟ୍ରିରୁ ବିଭିନ୍ନ ପ୍ରକାର ଗେଷ୍ଟ ଆସନ୍ତି ଏତେ ବଡ଼ ଆଦିବାସୀ ସ୍କୁଲ ବୋଲି ଦେଖିବା ପାଇଁ, ସେତେବେଳେ ମୁଁ ଏମିତି ୱେଲକମ୍ ଡ୍ୟାନ୍ସ କରିଛି। କେବଳ ମୁଁ ଓଡ଼ିଶୀ ଡ୍ୟାନ୍ସ କରେ ତାହା ନୁହଁ, ମୁଁ ବିଭିନ୍ନ ପ୍ରକାର ସମ୍ବଲପୁରୀ ଡ୍ୟାନ୍ସ ଆଉ ଟ୍ରାଇବାଲ୍ ଡ୍ୟାନ୍ସ ବି କରେ। ଏପରି ଏକ ଅନୁଷ୍ଠାନରେ ପଢ଼ୁଛି ଯେଉଁ ସ୍ଥାନରେ କି ଗରିବ ଆଦିବାସୀ ପିଲାମାନଙ୍କୁ ବହୁତ କିଛି ଅପରଚୁନିଟି ଦିଆଯାଉଛି। ମୁଁ ସେ ଅପରଚୁନିଟିକୁ ହାତ ଛଡ଼ା କରିବିନି, ସବୁ କ୍ଷେତ୍ରରେ ଭଲ କଳା ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବି। ମୁଁ ଆମର ସାମନ ସାର୍ ଯିଏକି ଫାଉଣ୍ଡର, ଏତେ ବଡ଼ ସ୍କୁଲରେ ଆଦିବାସୀ ଏତେ 27,000 ମାନେ ଯେଉଁଟାକି ଇମାଜିନ୍ କରିହେବନି, ଏତେ ପିଲାଙ୍କୁ ଗୋଟେ ଜାଗାରେ ପଢ଼ାଉଛନ୍ତି, ସତେ ଯେପରି ଭଗବାନ ସଦୃଶ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସାର୍ଙ୍କର ଯେଉଁ ଲକ୍ଷ୍ୟ ଅଛି, ମୋ ପିଲା ମୋ ଛୁଆମାନେ ଯେଉଁମାନେ ସବୁ କିସ୍ରେ ପଢ଼ୁଛନ୍ତି, ଆଦିବାସୀମାନେ ଇମ୍ପ୍ରୁଭ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ଦେଶରେ ସମସ୍ତ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ଆଶା କରିଛନ୍ତି, ସେଇଟା ନିହାତି ପୂରଣ କରିବି।